ନମସ୍କାର ଦର୍ଶକ ବନ୍ଧୁ, ଲିପୁନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଅନୁଭବ ବର୍ଷାଙ୍କ ଛାଡ଼ପତ୍ର, ସୋସିଆଲ ମିଡ଼ିଆରେ ସାଂସଦଙ୍କ ସୂଚନା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ପୁରା ଖବର, ନିହାତି ଭାବରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନୁଭବ ବର୍ଷା ଛାଡ଼ପତ୍ର ମାମଲା, ଦୀର୍ଘ ଦିନ ଧରି ଚାଲିଥିବା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 10 ବର୍ଷର ସମ୍ପର୍କ ହୋଇଛି ଶେଷ। ଅଲିଉଡର ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କର ହୋଇଛି ଛାଡ଼ପତ୍ର। ବିବାହ ବିଚ୍ଛେଦ ସମ୍ପର୍କରେ ସୋସିଆଲ ମିଡ଼ିଆରେ ଏକ୍ସରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ସେହିପରି ବିବାହର 10 ବର୍ଷ ପୂର୍ତ୍ତି ଆଗରୁ ଏହି ବିବାହ ବିଚ୍ଛେଦ ହୋଇଥିବା ଅନୁଭବ ଲେଖିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ପାଇଁ କୋର୍ଟଙ୍କ ମଞ୍ଜୁରୀ ମିଳିଛି। ଗୁରୁବାର ବର୍ଷା ଅନୁଭବଙ୍କ ବିବାହକୁ 10 ବର୍ଷ ପୂରୁଛି। ତେବେ ଏହାକୁ 10 ବର୍ଷର ଯନ୍ତ୍ରଣାଦାୟକ, ହୃଦୟହୀନ, ଅର୍ଥହୀନ ଏବଂ ମିଥ୍ୟା ବିବାହ ସମ୍ପର୍କ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ମୋ ପାଇଁ ଏବଂ ମୋ ପରିବାର ପାଇଁ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ବୋଲି ଅନୁଭବ ଲେଖିଛନ୍ତି। ଏହା ସହ ବର୍ଷାଙ୍କ ଖୁସି ପାଇଁ ପ୍ରାର୍ଥନା କରିଛନ୍ତି ଅନୁଭବ। ସୂଚନାଯୋଗ୍ୟ ଯେ, 2014 ମସିହା ଫେବୃଆରୀ 8 ତାରିଖରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ସାଂସଦ ଅନୁଭବ ମହାନ୍ତି। କିନ୍ତୁ ଗତ 4 ବର୍ଷ ହେଲା ଉଭୟେ ବର୍ଷା ଅନୁଭବ ଦାମ୍ପତ୍ୟ ଝଡ଼ର ଶିକାର ହୋଇ ଖୁବ୍ ଚର୍ଚ୍ଚିତ ହୋଇଛନ୍ତି। ତେବେ ହାଇକୋର୍ଟ ଏ ସଂକ୍ରାନ୍ତରେ ରାୟ ଦେବା ପରେ ମାମଲା ଥଣ୍ଡା ପଡ଼ିଥିଲା। ହୁଏତ ପୁଣି ଚର୍ଚ୍ଚାର ପରିଧିକୁ ଆସିବା ଲାଗି ଅନୁଭବ ଏଭଳି ଏକ ପୋଷ୍ଟ କରିଥାଇପାରନ୍ତି ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।